ଅନ୍ଧକାର ହେବ ଉଚିତ। ଅର୍ଗସ ସ୍କ୍ରିନ୍ରେ ପରି ମାଙ୍କୁ ସାହସ ଦେଲେ ନିର୍ଭୟଙ୍କ ମା। ଘଟଣାର ସିବିଆଇ ତଦନ୍ତ ଦାବି କଲେ ଆଶା ଦେବୀ, କହିଲେ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବା ଦୁର୍ଭାଗ୍ୟଜନକ, ସତ୍ୟରେ ହେବ ଚୋର। ଭାଇରାଲ ଅଡିଓକୁ ନେଇ ବିଳିବିଳାଇଲେ ମନ୍ତ୍ରୀ ଅରୁଣ ସାହୁ, ପ୍ରଶ୍ନ ପଚାରିବାରୁ ମୁହଁ ବୁଲାଇ ଚାଲିଗଲେ, କହିଲେ ପରୀକୁ ନ୍ୟାୟ ମିଳୁ। ଏପଟେ ଅରୁଣ ବୋଥ୍ରାଙ୍କ ପଲିଗ୍ରାଫ ଟେଷ୍ଟ ଦାବିରେ ହାଇକୋର୍ଟରେ ପିଟିସନ। ଗିରଫ ବେଳେ ନାବାଳକ, କୋର୍ଟରେ ସାବାଳକ, ଜବତର 95 ଦିନ ପରେ କାହିଁକି ଫୋରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଝିଅର ଫ୍ରକ୍। ଅରୁଣ ବୋଥ୍ରାଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା ନୟାଗଡ଼ କଂଗ୍ରେସ, ବିଜେପିର ଅଭିଯୋଗ ଅଙ୍ଗ ତସ୍କରୀକୁ ଲୁଚାଇବା ପାଇଁ ମନଗଢ଼ା କାହାଣୀ। କେନ୍ଦ୍ର ବିରୋଧୀ ନାରା ଫେଲ୍ ପରେ ନବୀନଙ୍କ ନୂଆ ଷ୍ଟ୍ରାଟେଜି, ଉଠାଇଲେ ଓଡ଼ିଆଙ୍କ ଅସ୍ମିତା ପ୍ରସଙ୍ଗ, ବିରୋଧୀଙ୍କ ସ୍ୱର ଆଗରେ ଦୁର୍ବଳ ହେଉଛି କି ଦଳ ସ୍ୱର। ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ରକୁ ନେଇ ଜବାବ ମାଗିଲା ବିଜେପି। ପୁଣି ତେଜିଲା ଆବାସ କଳି, ବିଜେପିର ଅଭିଯୋଗ, କେନ୍ଦ୍ରୀୟ ଯୋଜନାକୁ ହଡପ କରୁଛି ବିଜେପି। ଯୋଗ୍ୟ ଆଉଟ, ଅଯୋଗ୍ୟ ଇନ୍, ଘର ମାଗିଲେ ପିସି ମାଗୁଛନ୍ତି ଅଧିକାରୀ। ଗ୍ରାଉଣ୍ଡ ଜିରୋରୁ ଅର୍ଗସର ସ୍ୱତନ୍ତ୍ର ରିପୋର୍ଟ। ଭୁବନେଶ୍ୱରରେ ବିଲାତ ଭାଇରସ, କରୋନାର ନୂଆ ଷ୍ଟ୍ରେନ୍ ବଢ଼ାଇଲା ଚିନ୍ତା। ଭୁବନେଶ୍ୱରରୁ ପ୍ରଥମ ବ୍ରିଟେନ୍ ଫେରନ୍ତା ଚିହ୍ନଟ, ଲୋକେ ଛାନିଆ। ଏପଟେ ଭୟଭୀତ ନ ହେବାକୁ କହିଲେ ବିଏଫ୍ସି କମିଶନର। ଖୋଲିଲା ଶ୍ରୀମନ୍ଦିର, ଦୀର୍ଘ 9 ମାସ ପରେ ଭକ୍ତ ଓ ଭଗବାନଙ୍କର ମହାମିଳନ, ପ୍ରଥମେ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି। ସେପଟେ ଖୋଲିଲା କାକଟପୁର ମଙ୍ଗଳା ମନ୍ଦିର, ମାସ୍କ ପିନ୍ଧା ଓ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ନୂଆ କୃଷି ଆଇନ ବିରୋଧରେ ଅପପ୍ରଚାର କରୁଛନ୍ତି ବିରୋଧୀ, ଆଠଗଡ଼ରେ ବିଶାଳ କୃଷକ ରାଲିରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, କହିଲେ ସମବାୟ ସ୍କାମର ଗନ୍ତା ଘର ପାଲଟିଛି ଆଠଗଡ଼। ସମ୍ବଲପୁରରେ ତାତିଲେ ଚାଷୀ, ରାଜ୍ୟ ସରକାରଙ୍କ କୃଷି ମାରଣା ନୀତି ବିରୋଧରେ ଜେଲ ଭରୋ ଆନ୍ଦୋଳନ, ପୋଲିସ ଚାଷୀ ଧସ୍ତାଧସ୍ତି, ଯୋଗାଣ ବିଭାଗ ଓ ମିଲର୍ସଙ୍କ ମିଳି ଭଗତରେ ଚାଲିଛି ଶୋଷଣ। ଏବଂ ଥରୁଛି ଓଡ଼ିଶା, ଆହୁରି 4 ଦିନ ଚାଡ଼, 10 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ସାରା ରାଜ୍ୟରେ ଶୀତର ଲହରୀ, କନ୍ଧମାଳରେ ତୁଷାରପାତ, ଅଟକିଲା ସାଧାରଣ ଜୀବନଯାତ୍ରା।